ଏବେ ରଜ ଗଲା ରଜରେ ତ ପଣସ ବହୁତ ମିଳୁଥିଲା ନା ତ ସେ ପଣସର ମଞ୍ଜିଟା ଅଛି ସେ ପଣସ ମଞ୍ଜିରେ ପକୁଡ଼ିଟା କରିଦେବା ଆଉ ମୁଁ ଦେବିଲୋ ଜୀବନ ତତେ ତୁ ମାଗିଛୁ ସିନ୍ଦୁର ମତେ ମୁଁ ଦେବିଲୋ ରକତ ତତେ ରକତ ଯିବି ଝରିବ ତୋର ହବ ସେଦିନ ମରଣ ସିଧା ଜୁଇରେ ଶୋଇ ଚାହିଁଥିବି ମୁଁ ବାଟକୁ ତୋର ଚାହିଁ ଦେଇ କହୁଛୁ ମତେ ଚାହନା ଛାଡ଼ି ଦେଇ କହୁଛୁ ଚାଲି ଯାଅନା ଏଇ ଦୁନିଆରେ ଯାହା ବନ୍ଧନରେ ବାନ୍ଧି ହେଇ ରହିଛି ମୁଁ ସେଇ ଝିଅଟି